ସେ ଭିଡ଼ିଓରୁ ବି ଜଣାପଡ଼ୁଛି କି ଯେଉଁମାନେ ବି ତା ଦେହରେ ସମ୍ପୃକ୍ତ ଥିବେ କି ଆଉ ଯଦି କିଛି ଫର୍ଦର ଅର୍ଗାନାଇଜଡ ୱେରେ ଥିବ, ତାଙ୍କୁ ଡେଫିନେଟଲି ଠାବ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ଅନୁଷ୍ଠାନ ପ୍ରତି ଏବଂ କନସର୍ନ ଲୋକଙ୍କ। ଭିଡ଼ିଓଟି ଆପଣ ସମସ୍ତେ ବି ଦେଖିଛନ୍ତି ଏବଂ ଆମ ଗୋଚରକୁ ବି ଆସିଥିଲା ଏବଂ ଡେଫିନେଟଲି ଏହା ଏକ ସେନ୍ସିଟିଭ୍ ଇସ୍ୟୁ, ଯେହେତୁ ଏଇଟା ଗୋଟେ ସେଣ୍ଟିମେଣ୍ଟକୁ ବି ହର୍ଟ କଲା ଭଳିଆ ଜିନିଷ ଅଛି। ତ ଇମିଡ଼ିଏଟଲି କଗ୍ନିଜେନ୍ସ ନେଇକି ପୁଲିସ ବି ସବୁ ସ୍ଥାନରେ ରେଡ୍ କରିଥିଲା ଏବଂ ଯେଉଁ ରେଷ୍ଟୁରାଣ୍ଟ କିମ୍ବା ଢାବାର ତାକୁ ସିଲ୍ ମଧ୍ୟ କରାଯାଇଛି। ତତ୍ ସହିତ ସେମିତି ଆଉ ଯଦି ଆଉ କେଉଁ ଜାଗାରେ ସେ ଯଦି କରୁଥିବେ, ତା ଉପରେ ବି ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯଦି କିଛି ଫର୍ଦର ବି ଆସିବ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯିଏ ଯେଉଁ ସଂସ୍ଥାମାନେ କରିଛନ୍ତି, ତାଙ୍କୁ ବି ଫର୍ଦର ପଚରା ଉଚରା କରାଯାଉଛି କି ଯଦି ଆଉ ଫର୍ଦର ବି କେହି ଏମିତି କାର୍ଯ୍ୟରେ ଲିପ୍ତ ଅଛନ୍ତି। ଯୋଉମାନଙ୍କର ନାଁ ସବୁ ଆସୁଛି, ଚର୍ଚ୍ଚା ହଉଛି, ସେମାନଙ୍କୁ ଡେଫିନେଟଲି ତାଙ୍କୁ ମାନେ ଯେମିତି ମୁଁ କହିଲି, ଭିଡ଼ିଓଟା ହେଉଛି ପ୍ରାଇମେରୀ ସୋର୍ସ ଅଫ୍ ଇନଫର୍ମେସନ୍। ତ ତା ଦେହରେ ବି ଯେଉଁମାନେ ମେନସନ୍ଡ ଅଛନ୍ତି, ତାଙ୍କୁ ବି ଡେଫିନେଟଲି ପଚରା ଉଚରା କରିକି ଆଉ ଯଦି ଫର୍ଦର ତଥ୍ୟ ମିଳିଲା, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯିବ। ସାର୍, ପୁରୀ ସହରରେ ଯୋଉଟା କି ସୋସାଇଟି ଭିତରେ ନ ହେବା ଦରକାର, ମାନେ ସୋସାଇଟି ଭିତରେ ରହୁଛି। ଆଉ ଦେଖନ୍ତୁ, ଆମର ତ ଏଇଟା ତ ଗୋଟେ ମୁଁ କହିବି ଡେଫିନେଟଲି ଗୋଟେ ମିସଚିଭିୟସ୍ ଜିନିଷ ଅଛି। ଆମେ ତ ସବୁ ସମସ୍ତ ଜେନୁଇନ୍ ଆକ୍ଟିଭିଟିସ୍କୁ ତା ପାଇଁ ତାକୁ ଆମେ ବ୍ଲେମ୍ କରିବାନି, ବଟ୍ ଡେଫିନେଟଲି କି ଆଦର ଯଦି କିଛି ଲିଡ୍ ମିଳିଲା ଯେ ସେ ଟାଇପ୍ର ମିସଚିଭିୟସ୍ ଆକ୍ଟିଭିଟି କିଛି ଅର୍ଗାନାଇଜଡ ୱେରେ ହେଉଛି କିମ୍ବା କେଉଁ ଏରିଆରେ ହେଉଛି, ଡେଫିନେଟଲି ଆମେ ଆକ୍ସନ୍ ନେବୁ। ତତ୍ ସହିତ ଆମର ଇନ୍ ଜେନେରାଲ ଗୋଟେ ପ୍ୟାନିକ୍ ସିଚୁଏସନ୍ର କିଛି ଆବଶ୍ୟକତା ନାହିଁ। ଏଇଟା ଗୋଟେ ପର୍ଟିକୁଲାର ମାନେ ଇନଷ୍ଟାନ୍ସ ଭଳି ମାନେ ଲାଗୁଛି। ଆଉ ଇନ୍ ଜେନେରାଲ ବି ହୋଟେଲିୟର୍ସ ମାନଙ୍କୁ ଆମେ ଆୱେର୍ କରିବୁ କି ସେ ଯେଉଁ ପ୍ରୋକ୍ୟୁର କରୁଛନ୍ତି, ତାକୁ ଠିକ୍ ଭାବରେ କରିବେ, ଯେହେତୁ ତା ଦେହରେ ମାନେ ସେଣ୍ଟିମେଣ୍ଟସ୍ ମଧ୍ୟ ରହୁଛି, ରିଲିଜିୟସ୍ ସେଣ୍ଟିମେଣ୍ଟସ୍ ରହୁଛି। ଅବଗତ କରିବୁ, ବଟ୍ ଇନ୍ ଜେନେରାଲ ପ୍ୟାନିକ୍ର କ୍ରିଏଟ୍ କରିବାର କିଛି କାରଣ ନାହିଁ ଏବଂ ଯେଉଁମାନେ ସେ ଭିଡ଼ିଓରୁ ବି ଜଣାପଡ଼ୁଛି କି ଯେଉଁମାନେ ବି ତା ଦେହରେ ସମ୍ପୃକ୍ତ ଥିବେ କି ଆଉ ଯଦି କିଛି ଫର୍ଦର ଅର୍ଗାନାଇଜଡ ୱେରେ ଥିବ, ତାଙ୍କୁ ଡେଫିନେଟଲି ଠାବ କରାଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବ ଅନୁଷ୍ଠାନ ପ୍ରତି ଏବଂ କନସର୍ନ ଲୋକଙ୍କ ପ୍ରତି ମଧ୍ୟ। ସାର୍, ଗୋ ଚାଲାଣ ରୋକିବା ପାଇଁ କିଭଳି ଭାବେ ପଦକ୍ଷେପ ନିଆଯାଉଛି ଜିଲ୍ଲା ପ୍ରଶାସନ? ନାଇଁ, ଆମର ତ ଯେଉଁ ପ୍ରିଭେନ୍ସନ୍ ଅଫ୍ ଯେଉଁ କ୍ରୁଏଲ୍ଟି ଆମର ଅଛି, ତାକୁ ତ ବିଭିନ୍ନ ସମୟରେ ଆମର ବିଭିନ୍ନ ଜାଗାରେ ତାଙ୍କୁ କେସେସ୍ ମଧ୍ୟ କରାଯାଉଛି, ଡିଟେନ୍ ମଧ୍ୟ କରାଯାଉଛି ଏବଂ ଆନିମଲ୍ସକୁ ମଧ୍ୟ ରେସ୍କ୍ୟୁ କରାଯାଉଛି। ତ ସେ ପ୍ରୟାସଟି ଜାରି ରହିବ ଏବଂ ତତ୍ସହିତ ଯେଉଁଠି ବି ଆମକୁ ଏମିତି ଇନଫର୍ମେସନ୍ ମିଳିବ, ତା ପାଇଁ ତତ୍ପର ଅଛନ୍ତି ସମସ୍ତ ଆମର ଭେଟେନାରୀ ଡିପାର୍ଟମେଣ୍ଟ କୁହନ୍ତୁ କି ଆମର ପୁଲିସ କୁହନ୍ତୁ କି ଆମର ଯେଉଁମାନେ ବହୁତ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ରିହାବିଲିଟେସନ୍ କରିଥାନ୍ତି ବିଭିନ୍ନ ଆମର ଗୋମାତା ମାନଙ୍କୁ। ତ ଡେଫିନେଟଲି ସମସ୍ତଙ୍କ ପ୍ରୟାସ ଜାରି ରହିଛି ଏବଂ ଯେକୌଣସି ବି ଇଲିଗାଲ ଗୋ ଚାଲାଣ ହେବ, ତା ଉପରେ ନଜର ରହିଛି। ଆଉ ଯେମିତି କେସେସ୍ ହେଉଛି, ଆଗକୁ ଯେଉଁ ଡିଟେକ୍ଟ ହେବ, ଡେଫିନେଟଲି ତାଙ୍କୁ ଲିଗାଲ ୱେରେ ତାଙ୍କୁ ପ୍ରୋସିକ୍ୟୁଟ୍ କରାଯିବ। ସାର୍, ପୁରୀରେ ଯୋଉ ହୋଟେଲ ସବୁ ରହିଛି, ତାକୁ ଆଡଭାଇଜରୀ କିଛି କରାଗଲାଣି କି ଯେ କେମିତି କିଭଳି ଭାବରେ ସେମାନେ ଯେମିତି ମୁଁ କହିଲି, ଗୋଟେ କି ଜେନେରାଲ ଗୋଟେ ଇନଷ୍ଟାନ୍ସକୁ ନେଇକି ଆମେ ପ୍ୟାନିକ୍ କ୍ରିଏଟ୍ କରିବାର ଆବଶ୍ୟକତା ନାହିଁ। ଯୋଉଠି ବି ଏମିତି ସେ ଆପଣ ଯେଉଁ ଇନ୍ ଇନଷ୍ଟାନ୍ସ ଯେଉଁ ଭିଡ଼ିଓଟି ଆସିଛି, ତାର ତଥ୍ୟ ମଧ୍ୟ ଭେରିଫାଇ କରାଯାଉଛି ଏବଂ ଗୋଟେ ପ୍ରିକସନାରୀ ପଏଣ୍ଟ ଅଫ୍ ଭ୍ୟୁରୁ ସେ ଅନୁଷ୍ଠାନ ଗୁଡ଼ିକୁ ସିଲ୍ ମଧ୍ୟ କରାଯାଇଛି। ତ ଆମର ଇନ୍ ଜେନେରାଲ ମୁଁ ଯେମିତି କହିଲି, ଆମେ ତାଙ୍କୁ ହୋଟେଲ୍ସ ମାନଙ୍କୁ ମାନେ ଥ୍ରୁ there president secretary ଆମେ ଅବଗତ କରେଇଛୁ, ବଟ୍ ଆମେ we don't want to create a situation of panic, ଯେଉଁଥିରେ କି ଲୋକଙ୍କର ଫୁଡ୍ ହ୍ୟାବିଟ୍ ହିଁ କିଛି ଏଫେକ୍ଟ ହେବ। Thank you sir. ନା, ଦେଖନ୍ତୁ, ଆପଣ ତ ଜାଣିଥିବେ କି ସେ ବର୍ତ୍ତମାନ ସବ୍ ଜୁଡ଼ିସ୍ ଅଛି ଏବଂ ନ୍ୟାୟିକ ଆଦେଶ ଅନୁଯାୟୀ ସେ ବର୍ତ୍ତମାନ ଆର୍ମରିରେ ତାକୁ ରଖାଯାଇଛି। ତା ଉପରେ କନସର୍ନଡ ଲ ଡିପାର୍ଟମେଣ୍ଟ ଅଫିସିଆଲ୍ସ ଆଉ ସେମାନେ ବି ତାକୁ ରିଭ୍ୟୁ କରୁଛନ୍ତି। ଯଥାଶୀଘ୍ର ସେ ଡ୍ୟୁ ପ୍ରୋସେସ୍ରେ ଲିଗାଲ ଫେଭରେବଲ୍ ଅର୍ଡ଼ର କେମିତି ଆଣିକି ତାକୁ ରିଷ୍ଟୋର କରାଯିବ। ତ ୱାନ୍ସ ସେ ନ୍ୟାୟିକ ପ୍ରକ୍ରିୟାଟି ସରିବ, ଆଶା କରିବା କି ଯେଉଁ ସମସ୍ତଙ୍କର ସେଣ୍ଟିମେଣ୍ଟ ଅଛି କିମ୍ବା ଯେଉଁ ଉଦ୍ବେଗ ବି ଏ ଇସ୍ୟୁକୁ ନେଇକି ଅଛି, ତା ଅନୁଯାୟୀ on the ground facts present ହେଇକି ଗୋଟେ ଫେଭରେବଲ୍ ଅର୍ଡ଼ର ଆସିଲେ ସେ ସବୁ ରିଷ୍ଟୋର ହେଇଯିବ। ସାର୍, ପୋଲିସ ପକ୍ଷରୁ କଣ ସେ ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ହାଇକୋର୍ଟରେ ତା ଉପରେ ତ ମୁଁ କମେଣ୍ଟ କରିପାରିବିନି କି ଏକ୍ଜାକ୍ଟ ଜୁଡ଼ିସିଆଲ ପ୍ରୋସେସର କ'ଣ, ମାନେ ଏକ୍ଜାକ୍ଟ କରେଣ୍ଟ ସିଚୁଏସନ୍ କ'ଣ ଅଛି, ବଟ୍ ଡେଫିନେଟଲି ସବ୍ ଜୁଡ଼ିସ୍ ଅଛି ବୋଲି I M aware. ବାକି ଆପଣଙ୍କୁ ଡିଟେଲ୍ଡ ଆଇଓ ଆପଣଙ୍କୁ ଡିଟେଲ୍ଡ ଫ୍ୟାକ୍ଟସ୍ ଦେଇପାରିବେ।